ଦେଖନ୍ତୁ ସାଙ୍ଗମାନେ, ଇଏ ମାଛ କଟା ହେଉଛି। ଇଏ ଆମ ସାନ ଦାଦାଙ୍କର ନିର୍ବନ୍ଧ ଆଜି। ମାଛ କଟା ହେଉଛି ଏଠି ଘାଣ୍ଟିଆ ପାଇଁ। ମାଛ ଆସିଛି ଆଉ ପିସ୍ ମାଛ, ମାଛ ଘାଣ୍ଟିଆ ବି ହେବ। ଜଳଙ୍ଗ ମାଛ, ମାଛ ଘାଣ୍ଟିଆରେ ପଡ଼ିବ। ବର୍ତ୍ତମାନ ମାଛ କଟା ଚାଲିଛି ଏଠି। ଭୋଜି ପାଇଁ ମସଲା ପ୍ରିପାରେସନ୍ କରୁଛନ୍ତି ଆଉ ଏଠି ପରିବା ପତ୍ର ବି ସବୁ ଛଣା ହେଇକି ଥୁଆ ହେଇଛି। ଏଠି ମସଲା ତ ଦେଖିଲେ ରେଡ଼ି ହେଉଛି। ଏଠି ଆଳୁ, ଆଳୁ ବି ଛଣା ହେଇକି ଅଛି ଆଉ ଏଠି ଟମାଟର କଟା ହେଇକି ଅଛି। ଏଠି ଭାତ ଗଳା ହେଇକି ପେଚ ଛଡ଼ା ହେଇଛି। ଏଠି ଦେଖ, ଖଟା, ଆମ୍ବ ଖଟା ପାଇଁ ପ୍ରିପାରେସନ୍ ଚାଲିଛି। ଆମ୍ବ ଖଟା ଚାଲିଛି ତିଆରି। ତାପରେ ଆମେ ଦେଖିବା ଏଠି ପାଏସ ବା କ୍ଷୀରି। ଓଡ଼ିଆ ଘରର ଭାରି ପ୍ରିୟ କ୍ଷୀରି ବି ହେଇଛି। ଏଠି ମସଲା ରେଡ଼ି ହେଇଛି ମାଛ ମସଲା ହେବା ପାଇଁ। ଆଉ ଏଠି ସବୁ ତ ଥୁଆ ହେଇଛି। ଆଉ ଗୋଟେ ଛୋଟକାଟିଆ ଭୋଜି ହେବ, ଆଉ ଛୋଟକାଟିଆ ଭୋଜି ହେବ। 200 ଲୋକ ଭିତରେ ଖାଇବେ। ଆଉ ଏଇତିକି ତ। ଆଉ ଜୋର ଧୁମଧାମରେ ଚାଲିଛି ଏଠି।